ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ନିର୍ମାଣ ହେବ ଆଉ ପାଞ୍ଚଟି ନୂଆ ବିମାନ ବନ୍ଦର। ସେହିପରି 2029 ସୁଦ୍ଧା ଓଡ଼ିଶାରେ 30ଟି ହେଲିପୋର୍ଟ ନିର୍ମାଣ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶରେ ନିର୍ମାଣ ହେବ ନୂଆ ଏକ୍ସପ୍ରେସ we ରାସ୍ତା। ସେଭଳି 10,389 କିଲୋମିଟର ହାଇସ୍ପିଡ କରିଡର ନିର୍ମାଣ କରିବେ ମୋଦି ସରକାର। ଏଥିପାଇଁ ମୋଦି ସରକାର ପାଖାପାଖି 10,000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଗଭୀର ଅବପାତ। ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ଚେତାବନୀ। ସେଭଳି ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ପୁଣି 10 ଟଙ୍କା ବଢ଼ିଲା ଖାଇବା ତେଲ ଦର। ସେଭଳି ଖାଇବା ତେଲ ଦର ଏବେ କିଲୋ ପିଛା 190ରୁ 200 ଟଙ୍କାରେ ପହଞ୍ଚିଛି। ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ପରବର୍ତ୍ତୀ ଖବର, ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଲେ ଚତୁର୍ଦ୍ଧାମୂରତି। ଆଜି ବଡ଼ ଦେଉଳରେ ମିଳିବ ନୀଳାଚଳ ଅବଢ଼ା, ଅପେକ୍ଷାରେ ଲକ୍ଷ ଲକ୍ଷ ଭକ୍ତ। ପରବର୍ତ୍ତୀ ଖବର, ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ପୁଲିସର ଲାଠିଚାର୍ଜ ଗ୍ରହଣୀୟ ନୁହେଁ। ଯନ୍ତର ମନ୍ତର ଘଟଣାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଦେଲେ ବଡ଼ ଝଟକା। କହିଲେ, ଲାଠିଚାର୍ଜ କରି ଠିକ କରିନାହାନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି। ବନ୍ୟା ପରିସ୍ଥିତିରେ ଶତାଧିକ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର କାଂସବାସ ଓ ଗମେଇ ନଦୀରେ ଦ୍ୱିତୀୟ ଥର ବନ୍ୟା ପାଣି ଆସିଛି। ଗ୍ରାମାଞ୍ଚଳରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି ପରେ ଏବେ ଦେଶରେ ଗଠନ ହେଲା ଇଜିପି ବା ଇ-20 ଜନତା ପାର୍ଟି। ଗ୍ରାହକଙ୍କ ପାଇଁ 100% ଶୁଦ୍ଧ ପେଟ୍ରୋଲ ଦେବା ଅଧିକାର ପାଇଁ ପୁଣି ଦେଶରେ ହବ ବଡ଼ ଆନ୍ଦୋଳନ, ଚାଲିଯିବ ନୀତିନ ଗଡ଼କରୀଙ୍କ ପଦ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମୟରେ AK-47ରୁ ଗୁଳି ଚଲାଇଥିବା ପୁଲିସ କର୍ମୀଙ୍କୁ ନିଲମ୍ବିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆନ୍ଦୋଳନ ସମୟରେ ପୁଲିସ କର୍ମୀ ଛଅ ରାଉଣ୍ଡ ଗୁଳି ଚାଳନା କରିଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବାରୁ ନିଲମ୍ବନ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ହବ ବଡ଼ ଆନ୍ଦୋଳନ, ଏକାଠି ହେଲେ ବିଜେଡି, କଂଗ୍ରେସ। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦଙ୍କ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଇସ୍ତଫା ଦିଅନ୍ତୁ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ପେପର ଲିକ୍ ରୋକିବା ପାଇଁ ଆସିଲା ବିଲ୍। ବିରୋଧୀଙ୍କ ହୋ ହାଲ୍ଲା ହଙ୍ଗାମା ଭିତରେ ଲୋକସଭାରେ ପାରିତ ହେଲା ବିଲ୍। ସେପଟେ ପ୍ରସ୍ତାବିତ ବିଲ୍ରେ ପ୍ରଶ୍ନପତ୍ର ଲିକ୍ କିମ୍ବା ପରୀକ୍ଷାରେ ଅନିୟମିତ ମାମଲାର ଶୁଣାଣି ଏବେ ଫାଷ୍ଟ ଟ୍ରାକ୍ କୋର୍ଟରେ କରାଯିବ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହବ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଆଉ ନାହାନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ଶେଷ ଦର୍ଶନ କଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ରଥଯାତ୍ରାରେ ଜମିଲା ଖଜା ବେପାର। କାଳିଆ ଭୋଗ କହି 10 ଦିନରେ ବିକ୍ରି କରିଦେଲେ 100 କୋଟି ଟଙ୍କାର ଖଜା, ମାଲାମାଲ ହେଲେ ଖଜା ଦୋକାନୀ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ଚିନି କିଲୋ। ଏବେ ଗୋଟିଏ ଚିନି କିଲୋର ଦାମ 10 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇ 60 ଟଙ୍କାରେ ପହଞ୍ଚିଛି। ମୋଦି ସରକାରରେ ଖାଦ୍ୟ ସାମଗ୍ରୀ ହେଉଛି ମହଙ୍ଗା, ଚିନ୍ତାରେ ଭାରତୀୟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନ ଅଭିଯୋଗ ଶୁଣାଣିରେ ସମାଧାନ କରିଛନ୍ତି। 12 ଜଣଙ୍କୁ 6,15,000 ଟଙ୍କା ମଞ୍ଜୁରୀ କରିଛନ୍ତି, ଯାହାଦ୍ୱାରା ବଡ଼ ବଡ଼ ରୋଗରେ ଏବେ ରୋଗୀମାନେ ମାଗଣାରେ ଚିକିତ୍ସା ପାଇପାରିବେ। ମୋହନ ମାଝୀ ଦେଇଛନ୍ତି 6 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବଳ ବର୍ଷା କାରଣରୁ କେଉଁଝର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଶତାଧିକ ହେକ୍ଟର ଚାଷ ଜମି ନଷ୍ଟ ହେଲା, ଭାଙ୍ଗିଲା ଚାଳ ଛପର ଘର, ବନ୍ୟା ଘେରରେ କେଉଁଝରବାସୀ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହିମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। 31 ତାରିଖ ହେଉଛି ଶେଷ ତାରିଖ, ଆପଣଙ୍କୁ ମଧ୍ୟ ମିଳି ନପାରେ ସୁଭଦ୍ରା ଟଙ୍କା, ଜାଣି ନିଅନ୍ତୁ। ଗୋଟିଏ ପଟେ ଆସନ୍ତା ଅଗଷ୍ଟ ମାସରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଜୁଲାଇ 31 ତାରିଖ ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିବେ, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାରେ ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଟଙ୍କା ମିଳିବ। ଯଦି ଆପଣ ଅଗଷ୍ଟ 1 ତାରିଖ ଠାରୁ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରୁଛନ୍ତି, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 2 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 68,000 ହିତାଧିକାରୀଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କୁ ଅଗଷ୍ଟ ମାସରେ ମିଳିବ ସୁଭଦ୍ରା ଟଙ୍କା 10ରୁ 15 ହଜାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଯେଉଁମାନେ ଚାରୋଟି କିସ୍ତିରେ ଟଙ୍କା ପାଇଛନ୍ତି, ସେମାନେ ତୁରନ୍ତ ନିଜର ଡିବିଟି ଲିଙ୍କ କରାଇ ରଖନ୍ତୁ, ବ୍ୟାଙ୍କ ଖାତାକୁ ଅପଡେଟ୍ କରାଇ ରଖନ୍ତୁ। ଯଦି ବ୍ୟାଙ୍କ ଖାତାରେ କିଛି ଗଡ଼ବଡ଼ି ଥିବ, ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ ସମାଧାନ କରନ୍ତୁ, ନଚେତ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମିଳିବ ନାହିଁ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ମଧ୍ୟପ୍ରଦେଶରେ 37,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ମଧ୍ୟପ୍ରଦେଶରେ କରିବେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଘରେ ପଶିଲା ବନ୍ୟା ଜଳ, ଗାଁରେ ଉତ୍ତେଜନା। ସେପଟେ ବଲାଙ୍ଗୀର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲାର 84 ଆଦିବାସୀ ପରିବାର ଏବେ ବନ୍ୟା ଘେରରେ ରହିଛନ୍ତି। ଗାଁରେ ଚାଲୁଛି 5 ଫୁଟ ଉଚ୍ଚର ବନ୍ୟା ଜଳ, ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀରବାସୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ ବାଦ ପଡ଼ିଲେଣି 74,89,000 ଭୋଟର। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏସଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କଲେ 5 ବର୍ଷ ପରେ ପୂର୍ବତନ ଡିଏଫଓ, ହବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କଟକ ଯିବେ। କଟକ ବସ୍ ଟର୍ମିନାଲର ଅନୁଧ୍ୟାନ କରିବେ, ତାହା ସହିତ କଟକର ଯୁବପିଢ଼ିଙ୍କୁ ଦେବେ ବଡ଼ ଭେଟି। କଟକରେ ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ କକ୍ରୋଚ ଜନତା ପାର୍ଟି କଲା ବଡ଼ ଘୋଷଣା। ଏବେ ମୋଦି ସରକାର ବିରୋଧରେ କରିବ ବଡ଼ ଆନ୍ଦୋଳନ। କାରଣ ଦେଶରେ ପ୍ରତ୍ୟେକ ଦିନ 20ରୁ ଅଧିକ ସ୍କୁଲ ବନ୍ଦ ହେଉଛି। ବିଶ୍ୱବିଦ୍ୟାଳୟକୁ ଭାଙ୍ଗିବା ପାଇଁ ମୋଦି ସରକାର କଡ଼ା ନିଷ୍ପତ୍ତି ନେଉଛନ୍ତି। ତେଣୁ ସରକାର ବିରୋଧରେ ଉତ୍ତରପ୍ରଦେଶରେ ବଡ଼ ଆନ୍ଦୋଳନ କରିବ କକ୍ରୋଚ ଜନତା ପାର୍ଟି। ପରବର୍ତ୍ତୀ ଖବର, ଗାଦିଚ୍ୟୁତ ହେବେ ବିଜେପି ସରକାର। କକ୍ରୋଚ ଜନତା ପାର୍ଟି ପରେ ମୁଣ୍ଡ ଟେକିଲାଣି ଆରଏଚଏ। ସେହିପରି ଚାଷୀମାନେ ମଧ୍ୟ ଦେଶରେ କରିବେ ବଡ଼ ଆନ୍ଦୋଳନ। ଜେନ୍ଜିକୁ ନେଇ ଚାଷୀ ଓ ଇଥାନଲକୁ ନେଇ ସାରା ଦେଶରେ ହେବ ବଡ଼ ଆନ୍ଦୋଳନ। ଚାଲି ଯାଇପାରେ ନରେନ୍ଦ୍ର ମୋଦିଙ୍କ ଶାସନ। ପରବର୍ତ୍ତୀ ଖବର, ଯଦି ଆପଣ ଏଲପିଜି ଗ୍ୟାସ ବୁକିଂ ପାଇଁ ଅନଲାଇନରେ କୌଣସି ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି, ରୁହନ୍ତୁ ସାବଧାନ। କାରଣ ଗ୍ୟାସ ବୁକିଂ ପାଇଁ ଡାଉନଲୋଡ୍ କରିଥିଲେ ଆପ୍ଲିକେସନ, ବ୍ୟାଙ୍କରୁ କଟିଗଲା 2,91,000 ଟଙ୍କା। ଏଭଳି ଘଟଣା ଭୁବନେଶ୍ୱରର ବାପୁଜୀ ନଗର ଅଞ୍ଚଳରୁ ଆସିଛି। ଗ୍ୟାସ ବୁକ୍ କରିବା ପାଇଁ ସୋସିଆଲ ସାଇଟ୍ରୁ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଯଦି ଥାର୍ଡ ପାର୍ଟି ଆପ୍ଲିକେସନ ଡାଉନଲୋଡ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରେ ଥିବା ସବୁ ଟଙ୍କା ଖାଲି ହୋଇଯିବ। ପରବର୍ତ୍ତୀ ଖବର, ଅଗଷ୍ଟ 6 ତାରିଖରେ ଶେଷ ଶୁଣାଣି। ନ ଲଢ଼ିଲେ ଜିଆଇ ପ୍ରମାଣପତ୍ର ଧରି ବସିଥିବ ଓଡ଼ିଶା, ବଙ୍ଗଳା ହାତକୁ ଚାଲିଯିବ ରସଗୋଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରେ ମିଳିବ କିଷାନ ଟଙ୍କା। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଟଙ୍କା ପ୍ରଦାନ କରିଛନ୍ତି, ଅନ୍ୟପଟେ ଏବେ ଓଡ଼ିଶା ସରକାରଙ୍କ ପାଳି। ଓଡ଼ିଶା ସରକାର ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ଆସନ୍ତା 1 ତାରିଖରେ ପ୍ରଦାନ କରିପାରନ୍ତି ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ଅନ୍ୟପଟେ ସିଏମ୍ କିଷାନ ଯୋଜନାରେ ଏବେ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କିନ୍ତୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ଆପଣ ଚାହିଁଲେ ଆଜିଠୁ ନୂଆରେ ଆବେଦନ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା 1 ତାରିଖରେ ସିଏମ୍ କିଷାନ ଯୋଜନାରେ କେବଳ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏବେ ଟଙ୍କା ମିଳିବ ନାହିଁ ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ସତର୍କ ରୁହ, ଓଡ଼ିଶାକୁ ଆସୁଛି ବଡ଼ ବନ୍ୟା। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେଭଳି ଓଡ଼ିଶାର ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ବନ୍ୟା ପରିସ୍ଥିତି ଦେଖାଦେବ। ସେଥିପାଇଁ ହଜାର ହଜାର ଲୋକଙ୍କୁ କରାଯିବ ସ୍ଥାନାନ୍ତରିତ। ସେମାନଙ୍କୁ ଦିଆଯିବ ରନ୍ଧା ଖାଦ୍ୟ, ଜରିପାଲ। 10ଟି ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବିଭାଗକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ନୁହେଁ, ଚାଲିଛି ଡବଲ ଦୁର୍ନୀତି। ଫାଟି ଆଁ କଲାଣି 4200 କୋଟି ଟଙ୍କାର ଏକ୍ସପ୍ରେସ we. 12 ଦିନ ପୂର୍ବରୁ ହୋଇଥିଲା ଉଦ୍ଘାଟନ। ଉଦ୍ଘାଟନ କରିଥିଲେ ନରେନ୍ଦ୍ର ମୋଦି, କିନ୍ତୁ ରାସ୍ତା କାମରେ ହୋଇଛି ବଡ଼ ଦୁର୍ନୀତି। କୋଟି କୋଟି ଟଙ୍କା ଖାଇଯାଉଛନ୍ତି ବିଜେପି ନେତା ମନ୍ତ୍ରୀ। ଅନ୍ୟପଟେ ଉତ୍ତରପ୍ରଦେଶରେ ଗତ ଜୁଲାଇ 13 ତାରିଖରେ ବହୁ ଆଡମ୍ବର ସହକାରରେ ଉଦ୍ଘାଟିତ ହୋଇଥିଲା ଲକ୍ଷ୍ନୌ କାନପୁର ଏକ୍ସପ୍ରେସୱେ। ଏହାର ଉଦ୍ଘାଟନ କରିଥିଲେ ନରେନ୍ଦ୍ର ମୋଦି, କିନ୍ତୁ ରାସ୍ତା କାମରେ ବଡ଼ ଦୁର୍ନୀତି ହୋଇଛି। 4200 କୋଟି ଟଙ୍କାରେ ନିର୍ମିତ ଏହି ରାସ୍ତା ଏବେ ଫାଟ ସୃଷ୍ଟି ହୋଇଛି। ବିଜେପି ସରକାରରେ ଏବେ ଯେଉଁ ରାସ୍ତା କାମ ହେଉଛି, ସବୁଥିରେ ଦୁର୍ନୀତି ହେଉଛି, ଟଙ୍କାକୁ ହରିଲୁଟ କରାଯାଉଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଚୋରି ଟଙ୍କା ମାମଲାରେ ଯାଞ୍ଚରେ ଫରେନ୍ସିକ ଅଡିଟକୁ ସାମିଲ ଲାଗି ଏସ୍ଆଇଟିଙ୍କୁ ସୁପ୍ରିମକୋର୍ଟଙ୍କ ଆଦେଶ। ଉତ୍ତରପ୍ରଦେଶ ସରକାର ହେଲେ ରାଜି। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ସରକାର ବଦଳୁଛି, ବଦଳିନି ଲୋକଙ୍କର ଭାଗ୍ୟ। ଲୋକଙ୍କୁ ମିଳୁନି ପକ୍କା ରାସ୍ତା, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ନୁହେଁ, ଓଡ଼ିଶାର କିଛି ଜାଗାରେ ଦେଖିବାକୁ ମିଳିଛି ଡବଲ ବିଫଳ। ଗୋଟିଏ ପଟେ ବିଜେଡି ଶାସନର ଅନ୍ତ ଘଟିଛି, ଅନ୍ୟପଟେ ବିଜେପି ଶାସନରେ ବଡ଼ ଦୁର୍ନୀତି ଚାଲୁ ରହିଛି। ବିଜେପି ଶାସନରେ ଯେଉଁ କୁଜି ନେତାମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ଏବେ ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି। ଅନ୍ୟପଟେ ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି, ଅନ୍ୟପଟେ ଏହି ଟଙ୍କାକୁ ଏବେ ହରିଲୁଟ କରାଯାଉଛି। ନିମ୍ନମାନର କାମ ହେଉଛି, ଖାଲଖମାରେ ଭର୍ତ୍ତି ହୋଇଯାଉଛି ଗ୍ରାମାଞ୍ଚଳ ରାସ୍ତା। ବଢୁଛି ଦୁର୍ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରରେ ଭକ୍ତଙ୍କ ପାଇଁ ସ୍ପର୍ଶ ଦର୍ଶନ ବନ୍ଦ ହୋଇଥିବା ବେଳେ ସେପଟେ ବଢିଲା ବନ୍ୟା ଜଳସ୍ତର, ବନ୍ଦ ହେଲା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ। ପରବର୍ତ୍ତୀ ଖବର, ନେପାଳରେ ଦେଖାଦେଲା ପୁଣି ଆନ୍ଦୋଳନ, ହଟିବେ ନେପାଳର ନୂଆ ସରକାର। ନେପାଳ ଦଙ୍ଗାରେ ଜଣେ ମୃତ, 12 ଆହତ। ନେପାଳରେ ହେଉଛି ଛାତ୍ର ଆନ୍ଦୋଳନ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 960 ଟଙ୍କା ବୃଦ୍ଧି ପାଇ 1,45,890 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 850 ଟଙ୍କା ବୃଦ୍ଧି ପାଇ 1,33,700 ଟଙ୍କା ଥିବା ବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,09,390ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ବାଂଲାଦେଶ ଗସ୍ତରେ ଯିବ ଭାରତ। ବାଂଲାଦେଶ ଭାରତ ମଧ୍ୟରେ ହବ ଟି20 ମ୍ୟାଚ୍। ପରବର୍ତ୍ତୀ ଖବର, ଚୀନର ହାଙ୍ଗଜୁ ଠାରେ ଚାଲିଥିବା ସୁଟିଂ ବିଶ୍ୱକପରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତର ଈଶା ସିଂ, ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରେଲୱେ ଟ୍ରାକରେ ଲହଡ଼ି ମାରୁଛି 3 ଫୁଟର ବନ୍ୟା ଜଳ ପାଣି, 4 ଘଣ୍ଟା ହେଲା ଅଟକି ରହିଥିଲା ରାୟଗଡ଼ାକୁ ଟ୍ରେନ୍। କାରଣରୁ ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ରେଲୱେ ଟ୍ରାକରେ ପାଣି ଥିବାରୁ ଟ୍ରେନ ଚଳାଚଳ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର, ସାଳନ୍ଦୀ ନଦୀରେ ବନ୍ୟା ବିଭୀଷିକା, 60 ଫୁଟର ଘାଇରେ ବୁଡ଼ିଲା ଚାଷ ଜମି, ଲୋକେ ଅଛନ୍ତି ଏବେ ଜଳବନ୍ଦୀ, ଲୋକଙ୍କୁ ମିଳୁନି ଏବେ ଶୁଖିଲା ଖାଦ୍ୟ। ପରବର୍ତ୍ତୀ ଖବର, ପଞ୍ଚଲିଙ୍ଗେଶ୍ୱରରେ ମହାଦେବ ବାବାଙ୍କୁ ସ୍ପର୍ଶ ମନା, ଲାଗୁ ହେଲା ନୂଆ କଟକଣା। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେ ଇଣ୍ଡିଆନ ଆଇଡଲ ବିଜେତା ଜ୍ୟୋତିର୍ମୟୀ, କହିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବିଜୟ ହୋଇଛି। ଡବଲ ଇଞ୍ଜିନ ସରକାରରେ ଆବାସ ହିତାଧିକାରୀଙ୍କ ବିଶ୍ୱାସରେ ବିଷ, ଭଙ୍ଗା କାନ୍ଥ, ଅଧା ପନ୍ତରିଆ ଘର। ଇଏ କେବଳ ଇଟା ଓ ସିମେଣ୍ଟର ଚିତ୍ର ନୁହେଁ, ଏହା ଜଣେ ଗରିବ ବୃଦ୍ଧାଙ୍କ ଅଧୁରା ସ୍ୱପ୍ନର କାହାଣୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗରିବ ଲୋକମାନଙ୍କୁ ପିଏମ ଆବାସ ଯୋଜନାରେ ପକ୍କା ଘର ଦଉଛନ୍ତି। ଅନ୍ୟପଟେ ଗାଁର କୁଜି ନେତାମାନେ ପକ୍କା ଘର ପାଇଥିବା ଲୋକଙ୍କୁ ହରିଲୁଟ କରି ଟଙ୍କା ଗାୟବ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଚକଳାପଦର ପଞ୍ଚାୟତ ଲହଣ୍ଡାଶିଲ ଗାଁର ରୁକ୍ମିଣୀ କରୁଣା ଭୁଞ୍ଜିଆଙ୍କୁ ମିଳିଥିଲା ପକ୍କା ଘର, କିନ୍ତୁ ଗାଁର କିଛି କୁଜି ନେତା ତାଙ୍କ ଟଙ୍କାକୁ ହରିଲୁଟ କରିଛନ୍ତି। ପରବର୍ତ୍ତୀ ଖବର, ବଢିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଡୁଆ। ବିଜେଡି ଶାସନରେ 13 ପ୍ରକଳ୍ପରେ 33 ଲକ୍ଷ ଟଙ୍କାର ମହାଦୁର୍ନୀତି, ଗଞ୍ଜାମ ଜିଲ୍ଲାରୁ ଆସିଲା ବଡ ରିପୋର୍ଟ। ସେପଟେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରେ ମନରେଗା ଯୋଜନାରେ ମହାସ୍କାମ, ମିଛ ବିଲ୍, ଅଧା କାମ, ପୁରା ପେମେଣ୍ଟ। 13ଟି ପ୍ରକଳ୍ପରେ 33 ଲକ୍ଷରୁ ଅଧିକ ଦୁର୍ନୀତି। ସେହିପରି ପଞ୍ଚାୟତରୁ ବ୍ଲକ ଯାଏଁ ଦୁର୍ନୀତିର ଲମ୍ବା ଚେନ୍। ରାସ୍ତାରୁ ପୋଖରୀ, ପାର୍କରୁ ପଞ୍ଚାୟତ, ସବୁଠି ଦୁର୍ନୀତି ଅଭିଯୋଗ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ହଳଦିଆପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବଡ଼ ଦୁର୍ନୀତି ହୋଇଛି। ରାସ୍ତା କାମରେ ଦୁର୍ନୀତି। ଦୁର୍ନୀତି କରି ବିଜେଡି ଶାସନରେ 33 ଲକ୍ଷ ଟଙ୍କା ହରିଲୁଟ କରାଯାଇଛି। ପରବର୍ତ୍ତୀ ଖବର, କୋମାରେ ଡବଲ ଇଞ୍ଜିନ ସରକାରର ଜଳସେଚନ ପ୍ରକଳ୍ପ। ଜଳସେଚନ ନାଁରେ ସରକାରୀ ଟଙ୍କାକୁ ଜଳାଞ୍ଜଳି କରି ଖାଇଦେଲେ, ମାଟି ତଳେ ପୋତି ହୋଇଗଲା କୋଟିଏ ଟଙ୍କାର ପ୍ରକଳ୍ପ। ସେପଟେ ଠିକାଦାର ମାଲାମାଲ, ଚାଷୀ ବେହାଲ, ପାଇପ୍ ଅଛି ପାଣି ନାହିଁ। ଏହି ଦୃଶ୍ୟ ହଉଛି ସେହି ପ୍ରକଳ୍ପର, ଯାହାଙ୍କ ଚାଷୀର ଭାଗ୍ୟ ବଦଳାଇବା ପାଇଁ ତିଆରି ହୋଇଥିଲା ଜଳସେଚନ ପ୍ରକଳ୍ପ। ଭୂତଳ ପାଇପ୍ ଲାଇନ ଲଗାଯାଇଥିଲା, କିନ୍ତୁ ଟଙ୍କାକୁ ହରିଲୁଟ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ। ଜଳସେଚନ ପ୍ରକଳ୍ପ ନାଁରେ ଚାଷୀଙ୍କ ଟଙ୍କା ହରିଲୁଟ କରାଯାଇଛି। ପରବର୍ତ୍ତୀ ଖବର, ଋଣ ନେଇ ଅପେକ୍ଷା କରିଛନ୍ତି ଗ୍ରାହକ, ମିଳୁନି ବିଦ୍ୟୁତ ସଂଯୋଗ। କାମ୍ପା ଇସ୍ପାତ ସୋଲାର କମ୍ପାନୀ ବିରୋଧରେ ଗ୍ରାହକଙ୍କ। ଠକେଇ ଅଭିଯୋଗ। ସେଭଳି ମୋଦି ସରକାରଙ୍କ ସୋଲାର ଶକ୍ତି ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ବିଦ୍ୟୁତ ସୁବିଧା ଯୋଗାଇ ଦେବା ପାଇଁ ଘରକୁ ଘର ବୁଲି ଗ୍ରାହକମାନଙ୍କୁ ମତାଇ ହିତାଧିକାରୀଙ୍କ ନାମରେ ବ୍ୟାଙ୍କରୁ ଋଣ ଟଙ୍କା ନେଇ ବିଦ୍ୟୁତ ସଂଯୋଗ କରା ନ ଯାଇଥିବାର ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମର ଜଣେ ହିତାଧିକାରୀ କାମ୍ପା ଇନ୍ଫ୍ରା ସୋଲାର କମ୍ପାନୀ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। କମ୍ପାନୀ ଟଙ୍କା ନେଇ। ପରବର୍ତ୍ତୀ ଖବର, ଅଙ୍ଗନବାଡି କେନ୍ଦ୍ରରେ ତାଲା, ସରକାରୀ ସୁବିଧାରୁ ବଞ୍ଚିତ ହେଲେ ସମସ୍ତ ଶିଶୁ। ଡବଲ ଇଞ୍ଜିନ ସରକାରରେ ଶିକ୍ଷା ଅବସ୍ଥାର ବିକଳ ଚିତ୍ର। ସେଭଳି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଧୀନ ହାଲୁପାଲୁ ପଞ୍ଚାୟତ ଅଧୀନ ନିଲଜି ଗ୍ରାମରେ ଭୋଟର ତାଲିକା ସଂଶୋଧନ ବେଳେ ଉପୁଜିଥିବା ଏକ କଥାକୁ ନେଇ ଗ୍ରାମରେ ଚାପ ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ଅଙ୍ଗନବାଡି କର୍ମୀଙ୍କୁ ବିରୋଧ କରିବା ସହ ଅନ୍ୟତ୍ର ବଦଳି କରିବା ଦାବିରେ ସ୍ଥାନୀୟ ଏକ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ବାଉଁଶ ପୋତି ରାସ୍ତା ଅବରୋଧ କରିବା ସହ କେନ୍ଦ୍ରରେ ତାଲା ପକାଇଛନ୍ତି, ଯାହାଦ୍ୱାରା କୁନି ଛାତ୍ରଛାତ୍ରୀମାନେ ଅଙ୍ଗନବାଡିରେ ପାଠ ପଢି